ଏବେଠୁ କଟକ ଓ ଭୁବନେଶ୍ୱରରେ ବଦଳିଲାଣି ପାଗ, ବାଜିଲାଣି ଶତକ ଘଣ୍ଟି, ପ୍ରବଳ ବର୍ଷାରେ ବୁଡ଼ିଯିବ ଏହି ସବୁ ଜିଲ୍ଲା। ବଡ଼ ବିପଦକୁ ନେଇ ଆଲର୍ଟ କଲାଣି ପାଣିପାଗ ବିଭାଗ। ସେପଟେ ବଙ୍ଗୋପସାଗରରେ ମାଡ଼ି ଆସୁଛି ସୁନାମି, ସକାଳୁ ସକାଳୁ ହଠାତ୍ ବଦଳି ଯାଇଛି ଟ୍ୱିନ୍ ସିଟିର ପାଗ। କଳାହାଣ୍ଡିଆ ମେଘ ପୁରା ସହରକୁ ଘୋଡ଼ାଇ ରଖିଛି, ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଧୂଳି ଉଡ଼ାଇ ଖୁବ୍ ଜୋରରେ ବହିଛି ପବନ। ଟ୍ୱିନ୍ ସିଟିର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା କାଚୁଥିବା ବେଳେ ସ୍ଥାନେ ସ୍ଥାନେ କୁଣ୍ଡାଛଡ଼ା ବର୍ଷା ହୋଇଥିବା ଦେଖିବାକୁ ମିଳିଛି, ଆଉ କେଉଁଠି କୁଆପଥର ମାଡ଼ ହୋଇଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ଯେତିକି ଭୟ ବଢ଼ାଇଛି, ଅଧିକ କ୍ଷତି କରିଛି କୁଆପଥର ବର୍ଷା। ଆକାଶରୁ ଖସୁଛି ବଡ଼ ବଡ଼ କୁଆପଥର, ଏ ଦୃଶ୍ୟକୁ ଦେଖନ୍ତୁ କିପରି ସାଂଘାତିକ ହୋଇଛି କୁଆପଥର ମାଡ଼। କ୍ରିକେଟ ବଲ୍ ଭଳି କୁଆ ପଥର ପଡୁଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ସମୁଦ୍ର କୂଳିଆ ଲୋକେ ଏବେ ଭୟଭୀତ ହୋଇଗଲେଣି। ଗୋଟେ ପଟେ କିଟ୍ମିଟ୍ ଅନ୍ଧାର କରି ଝଡ଼ ତୋଫାନ ମାଡ଼ି ଆସୁଥିବା ବେଳେ ସେପଟେ ସମୁଦ୍ର ଅଶାନ୍ତ ହୋଇ ଗର୍ଜନ କରୁଛି, ସୂଚ ଜୁଆର କୂଳ ରଙ୍ଗୁଛି, ପବନର ବେଗ ଏତେ ଅଧିକ ରହିଛି ଯେ ଘରୁ ବାହାରିବା ସମ୍ଭବପର ହୋଇପାରୁନି। ଏବେଠୁ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଲାଣି, ତେଣୁ ବଡ଼ ବିପଦକୁ ନେଇ ଆଗୁଆ ସତର୍କ କଲାଣି ପାଣିପାଗ ବିଭାଗ। ଧୀରେ ଧୀରେ ଭୟଙ୍କର ହେଉଛି ବର୍ଷାର ପ୍ରକୋପ, ଓଡ଼ିଶା ଉପରେ ରହିଛି ବଡ଼ ବିପଦ, ସେଥିପାଇଁ ଏବେଠୁ ବଦଳି କଲାଣି କଟକ ଆଉ ଭୁବନେଶ୍ୱର ପାଣିପାଗ, ଆରମ୍ଭ ହୋଇଗଲାଣି ବର୍ଷା। ଆଗାମୀ 3-4 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ, ଫଳରେ ଗ୍ରୀଷ୍ମ ପ୍ରଭାବ ଆଜିଠାରୁ କମିବା ଆରମ୍ଭ ହେବ। ତେବେ ବର୍ତ୍ତମାନ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ହୋଇଛି, ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 5 ରୁ ଆସନ୍ତା 8 ତାରିଖ ମଧ୍ୟରେ ସମୁଦ୍ରରେ 0.2 ମିଟରରୁ 1.05 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ, ଏହା ସୁନାମି ଭଳି ହେବାର ସମ୍ଭାବନା ରହିଛି। ଏଥିସହିତ କାଳବୈଶାଖୀ ପବନ ଘଣ୍ଟା ପ୍ରତି 50-60 କିଲୋମିଟର ବେଗରେ ବହିବ। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।